ଗତ କିଛି ମାସ ଧରି ପ୍ରବଳ ତାତି ଆଉ ଗୁଳୁଗୁଳୁରେ ହନ୍ତସନ୍ତ ହେଉଥିବା ରାଜ୍ୟବାସୀଙ୍କୁ ଏବେ ସାମାନ୍ୟ ଆଶ୍ୱସ୍ତି ମିଳିଛି କିଛି ଦିନର ଲୁଚକାଳି ଖେଳ ପରେ ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ଗରମ ଆଉ ଗୁଳୁଗୁଳିରୁ ଟିକେ ତାହି ମିଳିଛି କାରଣ ମୌସୁମୀ ପ୍ରଭାବରେ ରାଜ୍ୟରେ ବର୍ଷା ହେଉଛି ଆଉ ତାପମାତ୍ରା ମଧ୍ୟ ହ୍ରାସ ପାଇଛି ଆଉ ଏହାରି ଭିତରେ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ରହିଛି ଏକ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ଖବର ମୌସୁମୀ ଋତୁର ପ୍ରଥମ ବର୍ଷା ସମସ୍ତଙ୍କୁ ବେଶ୍ ଭଲ ଲାଗେ কাৰণ এয়া গৰম ৰ আশ্বস্তি প্ৰদান কৰি থাকে মৌচুমী ঋতুৰ প্ৰথম বৰ্ষাৰে ভিজাব সমস্তে ভাল পাই মাত্ৰ এই বৰ্ষা স্বাস্থ্য পক্ষে ক্ষতিকাৰক তুমি এতিয়া তিন্তিবা উচিত নুহে তে স্বাস্থ্যপাই কিভ হানিকাৰক আচন্তু বিস্তুতভাৱে জাণিবা বৰ্ষা পূৰ্বে পৰিৱেশ তাপমাত্ৰাৰ অসন্তুন শৰীৰ উপৰি পি থাকে বৰ্ষাৰে ভিজিবা পূৰ্ব শৰীৰৰ তাপমাত্ৰা অধিক থায় কিন্তু অদা হোৱা শৰীৰৰ তাপমাত্ৰা শীঘ্ৰ হ্ৰাস পাই ଯାହାକି ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରିଦେଇଥାଏ ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଓଦା କପଡ଼ା ଅନେକ ସମୟ ଧରି ଦେହରେ ରହିବା ଦ୍ୱାରା ଆଲର୍ଜି ଥଣ୍ଡାକାଶ ଶ୍ଵାସ ଏବଂ ଗଳା ଜନିତ ସଂକ୍ରମଣ ହେବାର ଆଶଙ୍କା ବୃଦ୍ଧି ପାଇଥାଏ ଯଦି ଆପଣ ବର୍ଷାରେ ଭିଜି ଅନେକ ସମୟ ଧରି ଓଦା କପଡ଼ା ପରିଧାନ କରି ରହୁଛନ୍ତି ତେବେ ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ ଏହା ଅତ୍ୟନ୍ତ କ୍ଷତିକାରକ ସାବ୍ୟସ୍ତ ହୋଇପାରେ ସେଥିପାଇଁ ଏହି ବର୍ଷାରେ ଭିଜିବାକୁ ଅନେକ ବିଶେଷଜ୍ଞ ଏବଂ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି ସଚେତନ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କଡ଼ାକ ନ୍ୟୁଜ୍